ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶା 12 ମାସରେ 13 ପର୍ବକୁ ପାଳନ କରେ। ସେଥିପାଇଁ ତ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ। ଆଜି ତା'ର ବର୍ଷର ଆରମ୍ଭ ଦିବସ, ଅର୍ଥାତ୍ ବୈଶାଖ ମାସର ଆଜି ହେଉଛି ସେ ପଣା ସଂକ୍ରାନ୍ତି। କଥାରେ ଅଛି, ଚୈତରେ ଝାମୁ ବୈଶାଖରେ ପଣା, ଚୈତରେ ଝାମୁ ବୈଶାଖରେ ପଣା, ଆଷାଢ଼େ ଗୁଣ୍ଡିଚା ଯାତ, ସେ ଜାତକୁ ଯିଏ ମନ ଭରି ଦେଖେ, ସେ ଜାତକୁ ଯିଏ ମନ ଭରି ଦେଖେ, ସେ ଏକା ଓଡ଼ିଆ ଜାଣ। ଗୋଟେ ଓଡ଼ିଆ ସର୍ବଦା ତା'ର ପର୍ବ ପର୍ବାଣି, ଯାନି ଯାତ୍ରାକୁ ନେଇ ଗର୍ବ କରେ ଆଉ ସବୁ ସମୟରେ ସେ ସବୁ ସ୍ଥାନରେ ଭଗବାନଙ୍କର ସତ୍ତାକୁ ମଧ୍ୟ ଅନୁଭବ କରେ। ଆଜି ପଣା ସଂକ୍ରାନ୍ତିରେ ଦେଖନ୍ତୁ, ଆମେ ମା ବୃନ୍ଦାବତୀଙ୍କ ପାଖରେ ବସୁନ୍ଧରା ସ୍ଥାପନା କରିଛୁ, ପଣା ମଧ୍ୟ ଦେଇଛୁ। ଘରର ମଙ୍ଗଳ କାମନା ପାଇଁ ଆମେ ମାଆଙ୍କର ପୂଜନ କରିଛୁ। ତା ସହିତ ଆଜି ଆମ ଘରେ ବସୁନ୍ଧରା, ତୁଳସୀ ଗଛ ଉପରେ ବସୁନ୍ଧରା ବାନ୍ଧିବା ସହିତ ଘରେ ମଧ୍ୟ ଗାୟତ୍ରୀ ଯଜ୍ଞର ଆୟୋଜନ କରିଛୁ। ଯଜ୍ଞ କାର୍ଯ୍ୟ ଘରର ସମସ୍ତ ସଦସ୍ୟ ବସି ଯଜ୍ଞ କାର୍ଯ୍ୟର ସମାପନ କରିଥିଲୁ ଆଉ ପରିଶେଷରେ ସମସ୍ତେ ମନ ଆନନ୍ଦରେ ପଣା ବି ପିଇଥିଲୁ। ଏହି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ସହିତ ରହୁଛି। ଜୟ ଜଗନ୍ନାଥ।